नमस्कार अर्गस अपडेट को स्वागत कुछ मिनट में प्रथम नजर पकेबा हेडलाइंस पर राज्य में कोरोना मृत्यु लगुनी ब्रेक रेकर्ड 65 जनक जीवन नेला वायरस 24 घंटा 2282 पॉजिटिव खोर्धार सर्वाधिक 592 आक्रांत और 14 मृत्यु राति पाइले महाप्रभुंको सबुठू बड़ यात्रा काली बड़दाण्ड को ओल्लैबे कला ठाकुर आज महाप्रभुंको उभा यात्रा सेपटे आज 48 घंटा कर्फ्यू बाहर लोकंको पूरी मना जनसंख्या नियंत्रण पर योगी सरकार ऐतिहासिक पदक्षेप दुई अधिक संतान थिले मिलिबनी अनेक सुविधा एवं आईन आणवे प्रथम हम उत्तर प्रदेश खूब शीघ्र घोषणा तृतीय लहर आरंभ आशंका केरल और महाराष्ट्र दैनिक देशर 53% आक्रांत आईसीएमआर कहला धीरे धीरे फ्लू भली होइपारे कोरोना सेपटे उत्तरप्रदेश कापा भाइरस चिन्हट मनरेगा वृक्षरोपण में सामिल होती अयोग्य हिताधिकारी संबलपुर केसापाली गांव घोटालार अभोग बलांगीर उपरझर पंचायत में भी गछ लगे नारे 15 लक्ष अधिक टंका चलू आर्जेंटीना हाथ में कोपा अमेरिका कप फाइनाल ब्राजिल को 1-0 हर टीम मेसी 1993 टाइटल हाथला दल फाइनाल 9 जन को येलो कार्ड एवं आज खोल हीराकू जलभंडार गेट दिन 11 निष्कासन हो प्रथम बना जल जलस्तर वृद्धि पावर निष्पत्ति तलमुंडर 12 जिलापाल एसपी को सतर्क सूचना जारी राज्य में कोरोना मृत्यु लगुनी ब्रेक पुणी रेकर्ड 65 जनक जीवन नेला भाइरस एथिरे खोर्धारु सर्वाधिक 14 बरगड़ और केन्दुझर 6 जन लेखाएं मृत करते राज्य में मोट कोरोना जनित मृत्यु संख्या 4,569 पहुंची सेपटे 24 घंटा राज्य 2,282 पजिट चिन्ह होती खोर्धारु सर्वाधिक 592 आक्रांत रही कटक 299 मयूरभंज 141 पुरी 127 और जाजपुर 111 आक्रांत रही मिसाई राज्य में मोट आक्टिव केस संख्या 25,461 पहुंची संपर्क अधिक सूचना पाई रही प्रतिनिधि दिव्यज्योति महांती दिव्य जदि देखा पुणि थे से सामान जिनसना को आदिओ पॉजिटिव केस कह गले 3,000 तलूक रोचे किंतु मृत्यु पर कौन सी ब्रेक लगे पारे वो खास कर खोर्धा जिला कथा जो देखा आज भी सर्वाधिक 592 पॉजिटिव चिन्हट सहित मृत्यु संख्या भी सर्वाधिक खोर्धा जिलूर देखते निर्मा निश्चित भाव जो डेथ ऑडिट रिपोर्ट सरकार बर्तमान दे सही अनुजाई मृत्यु संख्या बर्तमान बढ़ी आप देखिए लगातार भाव में 7 दिन हे 50 ऊपर रोच मृत्यु संख्या और आज रेकर्ड सब पूर्व रेकर्ड टपी जाए आज 65 अच्छी डेथ संख्या निहत भाव आपको नहीं चिंता प्रकट करा कि जहां स्वास्थ्य विभाग दाबी जेहेतु एगुड़िक पूर्व डेथ एगुड़िक ऑडिट समय सामना को आसू से एवं परिप्रकाश कराऊ कि सबुठ बड़ प्रश्नवाची जदि एत दिन लग जाऊँ ऑडिट पर बर्तमान जो 7-8 दिन भितर के मृत्युवरण करोकर प्रकृत संख्या केते जहां मृत्यु होती गोटे बड़ संशय सृष्टि होती रिपोर्ट के जदि ए रिपोर्ट 3 मास 2 मास पूर्व रिपोर्ट बर्तमान आसूची ताहले वर्तमान जो 7-8 दिन जो रिपोर्ट टी के नहीं प्रश्न सृष्टि कहीं सरकार से समय देले ना जो विभिन्न गणमाध्यम खबर प्रकाशित है सती चौरार दृष्टि हो आप सत्यनगर दृष्टि हो नयागढ़ नुआपड़ा नवरंगपुर सब जगार कोविड जो डेथ को लेकर जिला प्रशासन गोटे तथ्य राज्य सरकार को जो डैशबोर्ड कोविड डैशबोर्ड से गोटे तथ्य या विभिन्न गणमाध्यम खबर प्रकाश है
ଯେତେବେଳେ ସେଣ୍ଟ୍ରାଲ କମିଟି ଆସିଲେ ବା କେନ୍ଦ୍ରୀୟ କମିଟି ଆସିଲେ ସେମାନେ ସିଧାସଳଖ ଡେଥ୍ ଅଡିଟ୍ ରିପୋର୍ଟ କାହିଁକି ଦିଆଯାଉନି ବୋଲି ପ୍ରଶ୍ନ କରିଥିଲେ। ପରବର୍ତ୍ତୀ ସମୟରେ ସରକାର ସଚେତନ ହୋଇଥିଲେ ଏବଂ ସେବେଠୁ ଲଗାତାର ଭାବରେ ଆଜି ପର୍ଯ୍ୟନ୍ତ ଏହି ଡେଥ୍ ଅଡିଟ୍ ରିପୋର୍ଟକୁ ଦେଇ ଚାଲିଛନ୍ତି ଏବଂ ଯେଉଁଥିରେ ଲଗାତାର ଭାବେ ମୃତ୍ୟୁ ସଂଖ୍ୟା ବଢି ବଢି ଚାଲିଛି। ଆଗାମୀ ଦିନରେ ମୃତ୍ୟୁ ସଂଖ୍ୟା ବଢୁଛି ନା କମୁଛି ଏବଂ ଏଇଭଳି କେତେ ଅଡିଟ୍ ହେବାକୁ ରହିଛି ମୃତ୍ୟୁ ତାକୁ ନେଇ ମଧ୍ୟ ଗୋଟିଏ ପ୍ରଶ୍ନ ସୃଷ୍ଟି ହେଇଛି, ଯାହା ଉପରେ ସରକାର ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଦେଇନାହାନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା ସଂକ୍ରମଣର ସ୍ଥିତି ଉପରେ ଦେଖିବା, ସଂକ୍ରମଣ ସ୍ଥିତି ଯଦିଓ ରାଜ୍ୟରେ କମୁଛି, 2282 ପାଖାପାଖି ରହିଛି ଆଜି ସଂକ୍ରମଣ ସଂଖ୍ୟା, କିନ୍ତୁ ଆପଣ ଦେଖିବେ ଖୋର୍ଦ୍ଧା ଜିଲ୍ଲା ସବୁଠୁ ଅଧିକ ଚିନ୍ତାଜନକ ପୂର୍ବଭଳି ରହିଛି। ଲଗାତାର ଭାବରେ ଆପଣ ଦେଖନ୍ତୁ ଅପ୍ରେଲ ମାସଠୁ ଯେତେବେଳେ ଦ୍ୱିତୀୟ ଲହର ଆରମ୍ଭ ହୋଇଛି ରାଜ୍ୟରେ, ସେବେଠୁ ଆଜି ପର୍ଯ୍ୟନ୍ତ ଲଗାତାର ଭାବେ 500 ପାଖାପାଖି ରହୁଛି ଖୋର୍ଦ୍ଧା ଜିଲ୍ଲାର ସଂକ୍ରମଣ ସ୍ଥିତି। ତ ୟାକୁ ନେଇକରି କେଉଁ ନା କେଉଁ ଚିନ୍ତା ପ୍ରକାର ଯେତେବେଳେ ସବୁ ଜାଗାରେ କମୁଛି, ଖୋର୍ଦ୍ଧାରେ କାହିଁ କମୁନାହିଁ? ଏଠି ସବୁ ପ୍ରକାର ଷ୍ଟ୍ରାଟେଜି ସରକାର ଆପଣେଇ ସାରିଲେଣି, ତାପରେ ବି କାହିଁ କମୁନାହିଁ? ଏହା ଉପରେ ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି, କାରଣ ଯଦି କୌଣସି ପ୍ରକାର ସଂକ୍ରମଣ କମିବନି, ଯେହେତୁ ଥାର୍ଡ ୱେଭ୍ର ସମ୍ଭାବନା ବି ଦେଖାଗଲାଣି କି ଆସିଗଲାଣି ବୋଲି ମଧ୍ୟ ଏମିତି ଆଶଙ୍କା ପ୍ରକାଶ ପାଉଛି, ତେଣୁ ତା ପୂର୍ବରୁ କିଭଳି ଭାବରେ ମୃତ୍ୟୁର ଟ୍ରେଣ୍ଡ ଉପରେ ରୋକ ଲାଗିବ ସେଇଟା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ଧନ୍ୟବାଦ ଦିବ୍ୟ, ଏରଟାମ ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି। ରାତି ପାହିଲେ ରଥଯାତ୍ରା, ନବଦିନାତ୍ମକ ଯାତ୍ରାରେ ବଡ଼ଦାଣ୍ଡକୁ ଓହ୍ଲାଇବେ ଚତୁର୍ଦ୍ଧାମ ରଥ, ଏଥିପାଇଁ ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ, ଅପେକ୍ଷା କେବଳ ମହାବାହୁଙ୍କ ଆଗମନକୁ। ବିନା ଭକ୍ତରେ ମହାପ୍ରଭୁଙ୍କ ନବଯୌବନ ଏବଂ ନେତ୍ରୋତ୍ସବ ପରେ ଆଜି ଉଭାଯାତ୍ରା ଅର୍ଥାତ୍ ମହାପ୍ରଭୁ ଯାତ୍ରା ପାଇଁ ପ୍ରସ୍ତୁତ ହେବେ। ରଥକଳାରେ ତିନି ରଥ, ନନ୍ଦିଘୋଷ, ତର୍ପଦଳନ, ତାଳଧ୍ୱଜ ମହାପ୍ରଭୁଙ୍କ ଆଜ୍ଞାମାଳକୁ ଅପେକ୍ଷା କରିଛନ୍ତି। ପ୍ରଭୁଙ୍କ ଆଦେଶ ମୁତାବକ ସିଂହଦ୍ୱାରରେ ପହଞ୍ଚିବେ ତିନି ରଥ। ସେଭଳି ଶୃଙ୍ଖଳିତ ରଥଯାତ୍ରା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବଳରେ ରହିବ ଶ୍ରୀକ୍ଷେତ୍ର। ଜଳ, ସ୍ଥଳ ଓ ଆକାଶପଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବ। ସହରକୁ 12 ଜୋନ୍ ଏବଂ ବଡ଼ଦାଣ୍ଡକୁ 4 ଜୋନ୍ରେ ବିଭକ୍ତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଆଲୋକ ଆଶୁତୋଷ ରହିଛନ୍ତି। ଆଲୋକ, କହିବାକୁ ଗଲେ ଯଦି ମାନେ ବିଗତ ବର୍ଷ ହୋଇଥାନ୍ତା ତାହେଲେ ଆଜିଠାରୁ କ'ଣ 2 ଦିନ ଆଗରୁ ଶ୍ରୀକ୍ଷେତ୍ର କୋଳାହଳରେ ପରିପୂର୍ଣ୍ଣ ହୋଇଥାନ୍ତା ଏବଂ ଭକ୍ତମାନଙ୍କ ଆଗମନ ରହିଥାନ୍ତା, ଗୋଟେ ଅଲଗା ପରିବେଶ ଥାନ୍ତା, କିନ୍ତୁ କରୋନା ପାଇଁ ସବୁକିଛି ନିୟମରେ ରୋକ ଲାଗିଛି, ମାନେ ସବୁ ଉପରେ କଟକଣା ଜାରି କରାଯାଇଛି, କିନ୍ତୁ ତା ସହିତ ମହାପ୍ରଭୁଙ୍କ ପରମ୍ପରା ବଞ୍ଚି ରହିବ ସେଥିପାଇଁ ଯଥୋଚିତ ପ୍ରୟାସ ଜାରି ରହିଛି। ତ ମୋଟାମୋଟି ଯଦି ଆମେ ଦେଖିବା ତାହେଲେ ଆସନ୍ତାକାଲି ରଥଯାତ୍ରା, ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପ୍ରାୟ କ'ଣ ଦେଖୁଛନ୍ତି ଆପଣ? ନିଶ୍ଚିତ ନିଲିମା, ଆପଣ ଜାଣିଛନ୍ତି କରୋନା ମହାମାରୀ ପାଇଁ ପୁନର୍ବାର ଭକ୍ତ ଭଗବାନଙ୍କ ମଧ୍ୟରେ ପୁଣି ଥରେ ବାଡ଼ ହୋଇପଡ଼ିଛି କହିପାରିବା କରୋନା, ଏବଂ ରାତି ପାଇଲେ ଯେହେତୁ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା, ସେଥିପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟତଃ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଗୋଟେ ଭିନ୍ନ ପରିବେଶ ମଧ୍ୟ ନିଲିମା ଶ୍ରୀକ୍ଷେତ୍ରରେ ଦେଖାଇଛି। ମୁଁ ପ୍ରଥମେ କ୍ୟାମେରା ପର୍ସନ ସଞ୍ଜୀବଙ୍କୁ ପୁରା ଦୃଶ୍ୟ ଦେଖାଇବେ, ଯେହେତୁ ଆଜିର ନୀତିନିୟମ ରହିଛି, ଆଜିର ବିଧିବିଧାନ ପରମ୍ପରା ମୁତାବକ ସକାଳ ଧୂପ ସରିବା ପରେ 3 ଜଣ ପୂଜାପଣ୍ଡା ସାମନ୍ତ 3 ଗୋଟି ଆଜ୍ଞାମାଳ ଶ୍ରୀମନ୍ଦିରରୁ ଆଣିବେ ଏବଂ ରଥ 3 ରଥ ପାଖକୁ ଆଣିବା ପରେ 3 ରଥଖଳାରୁ ସିଂହଦ୍ୱାର ଠିକ ଗଡ଼ିକି ଯିବ। ନିଶ୍ଚିତ ଭାବରେ ଏ ପରିବେଶ ଅତ୍ୟନ୍ତ ଅନନ୍ୟ ରହିବ, ଅତ୍ୟନ୍ତ ନିଆରା ରହିବ, କିନ୍ତୁ ଆଜି ସେ ଦୃଶ୍ୟକୁ ଦେଖିବା ପାଇଁ ଚର୍ମଚକ୍ଷୁରେ ନିଲିମା କୌଣସି ଭକ୍ତ ନାହାନ୍ତି, ଶ୍ରଦ୍ଧାଳୁ ନାହାନ୍ତି। ବିନା ଭକ୍ତରେ ଚଳିତ ବର୍ଷ ରଥଯାତ୍ରା ଅନୁଷ୍ଠିତ ହେବ ଏବଂ ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥା କଥା ଯଦି ଆମେ କହିବା, ଯିଏ ଅତିରିକ୍ତ ପୁଲିସ ମହାନିର୍ଦ୍ଦେଶକ କାଲି ଆସିଥିଲେ ସମୀକ୍ଷା କରିଥିଲେ, ପାଖାପାଖି 65 ପ୍ଲାଟୁନ୍ ପୁଲିସ ଫୋର୍ସ ନିୟୋଜିତ କରାଯିବ ଏବଂ ପ୍ରତି ଗଳି ଛକ କନ୍ଦିରେ ପୁଲିସ ପଇଁତରା ମାରିବ କିଭଳି ଭାବରେ କୌଣସି ଭକ୍ତ ଶ୍ରଦ୍ଧାଳୁ ବଡ଼ଦାଣ୍ଡରେ ନିଜ ଛାତ ଉପରେ ଠିଆ ହୋଇପାରିବେ ନାହିଁ ଏବଂ ବାଲକୋନିରେ ଠିଆ ହୋଇପାରିବେ ନାହିଁ, ତା ଉପରେ ମଧ୍ୟ ବିଶେଷ କରି ଧ୍ୟାନ ଦିଆଯିବ। ଏବଂ ନୀଳିମା, ଗତକାଲିଠାରୁ ମଧ୍ୟ ହୋଟେଲରେ ଥିବା ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଯେଉଁ ହୋଟେଲ ରହିଛି, ସେ ହୋଟେଲର ସମସ୍ତ କର୍ମଚାରୀ ହୁଅନ୍ତୁ, ସମସ୍ତ ପର୍ଯ୍ୟଟକ ତୀର୍ଥଯାତ୍ରୀ ଯାତ୍ରୀ ସମସ୍ତଙ୍କୁ ଗତକାଲିଠାରୁ ମଧ୍ୟ କଢ଼ାଯାଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ପୁରୀ ଏସ୍ପି ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି, ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାର କଡ଼ାକଡ଼ି ସମୀକ୍ଷା କରୁଛନ୍ତି, ଯାଞ୍ଚ କରୁଛନ୍ତି, ତମାମ ପୋଲିସ ବାହିନୀ ପୁରୀ ସହରରେ ମୁତୟନ ହୋଇଛନ୍ତି। ପୁରୀ ସହରକୁ ନୀଳିମା 12 ଜୋନ୍ରେ ବିଭକ୍ତ କରାଯାଇଛି ଏବଂ ପୁରୀ ବଡ଼ଦାଣ୍ଡକୁ 4 ଜୋନ୍ରେ ବିଭକ୍ତ କରାଯାଇଛି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ରହିଛି। ସାଧା ପୋଷାକଧାରୀ ପୋଲିସଙ୍କ ଠାରୁ ଆରମ୍ଭ କରି ସ୍ୱିଫ୍ଟ ଆକ୍ସନ ଫୋର୍ସ ତମାମ ପୋଲିସ ଅଧିକାରୀ ମଧ୍ୟ ମୁତୟନ ହେବେ। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ମଧ୍ୟ ପୁରୀ ଏସ୍ପି ଯୋଡ଼ିଛନ୍ତି ନୀଳିମା, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଗୋଟେ ବ୍ୟାପକ ପ୍ରସ୍ତୁତି, କିନ୍ତୁ ଆଜିର ପ୍ରସ୍ତୁତିକୁ ସାର୍ ଆପଣ କିଭଳି ଦେଖୁଛନ୍ତି, ଯେହେତୁ ଆଉ କିଛି ସମୟର ଅପେକ୍ଷା ପରେ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ଆସିବ, ରଥ ଗଡ଼ିକି ସିଂହଦ୍ୱାର ନିକଟକୁ ଯିବ? ଆମର ପୁରା ଫୋର୍ସ ଅର୍ ଅଫିସର ଡିପ୍ଲଏଡ଼୍ ଅଛନ୍ତି। ଆମର ମର୍ଚିକୁଟ ଛକରୁ ନେଇକି ଜଗାବଳିଆ ଲକ୍ ପର୍ଯ୍ୟନ୍ତ ନୋ ମ୍ୟାନ୍ସ ଲ୍ୟାଣ୍ଡ ଏବେ କରାଯାଉଛି, ତ ଆପଣଙ୍କୁ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଫୁଲ୍ କୋପରେସନ୍ ଦେବେ। ସାର୍, କାଲି ପାଇଁ କିଭଳି ବ୍ୟାପକ ପ୍ରସ୍ତୁତି? ପୁରା ଆରେଞ୍ଜମେଣ୍ଟ ହୋଇଯାଇଛି, ଆମେ ଡିଟେଲ୍ ବାରମ୍ବାର କହିଲେଣି, ଏବେ ଆରମ୍ଭ ହୋଇଯାଇଛି ଆମର ପୁଲିସ ବନ୍ଦୋବସ୍ତ, ତ ଆଇ ୱିଲ୍ ରିକ୍ୱେଷ୍ଟ ଅଲ୍ ଟୁ କୋପରେଟ୍।
ନିହାତି ଭାବରେ ଯାହା ଆପଣଙ୍କୁ ସାଧା ସିଧାସଳଖ ଦୃଶ୍ୟ ନିଳିମା ଦେଖିବାକୁ ଚାହିଁବି, ପୁରୀ ମରଚିକଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ତମାମ ରାସ୍ତାଘାଟକୁ ସିଲ୍ କରାଯାଇଛି। ଆପଣ ଦେଖୁଛନ୍ତି ପୁରା ବ୍ୟାରିକେଡ୍ ପଡ଼ିଛି, ରଥ ଦୌଡ଼ି ମଧ୍ୟ ସମ୍ପୂର୍ଣ୍ଣ ରୂପେ ସେପଟେ ପ୍ରସ୍ତୁତ ହୋଇଯାଇଛି। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ପୁରୀ ବଡ଼ଦାଣ୍ଡକୁ ସେମାନଙ୍କୁ ମଧ୍ୟ ପୋଲିସ ପକ୍ଷରୁ ବାରଣ କରାଯାଉଛି, କିନ୍ତୁ କିଛି ଭକ୍ତ ଶ୍ରଦ୍ଧାଳୁଙ୍କ ନିଳିମା ଆବେଗ ରହିଛି, କାରଣ ଚର୍ମଚକ୍ଷୁରେ ମହାପ୍ରଭୁଙ୍କୁ ସେମାନେ ଗତ ବର୍ଷ ଦେଖିନଥିଲେ, ଚଳିତ ବର୍ଷ ମଧ୍ୟ ରଥର ଏଢ଼ ଅବସ୍ଥାରେ ଦେଖିପାରିବେ ନାହିଁ। ଗୋଟେପଟେ ଶ୍ରୀମନ୍ଦିର ବନ୍ଦ ରହିଛି, ଅନ୍ୟପଟେ ଚତୁର୍ଥ ବିଗ୍ରହଙ୍କ ଦର୍ଶନରୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ବଞ୍ଚିତ ଅଛନ୍ତି। ଆପଣ ଦେଖୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଯେଉଁ ରଥ ଦୌଡ଼ି ରହିଛି ସେଠାରେ ନିଜ ନିଜ ପରିବାର ସହିତ ଆସୁଛନ୍ତି, ପ୍ରଣାମ କରୁଛନ୍ତି, ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେଉଛନ୍ତି। କିଭଳି ଭାବରେ ପୁନର୍ବାର ସ୍ଥିତି ଯଦି ସ୍ୱାଭାବିକ ଆସନ୍ତା ବର୍ଷକୁ ହେବ, ତେବେ ନିଶ୍ଚିତ ଭାବରେ ଭକ୍ତଙ୍କ ସହିତ ମହାପ୍ରଭୁ ରଥଯାତ୍ରା କରିବେ। ତ ମୋଟାମୋଟି ପରିବେଶ ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ରୂପେ ନିଆରା ରହିଛି, ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ନିଜ ଚର୍ମଚକ୍ରିରେ ମହାପ୍ରଭୁଙ୍କୁ ଦର୍ଶନ ନ କରିପାରିଲେ ମଧ୍ୟ ସେ ରଥ ଦୌଡ଼ି ଟିକେ ଛୁଇଁଛନ୍ତି। ସେ ରଥ ଦୌଡ଼ି ଟିକେ ଛୁଇଁବା ପାଇଁ ସମସ୍ତଙ୍କ ମନରେ ନିଳିମା ଆବେଗ ଥାଏ। ସେହି ପରିପ୍ରେକ୍ଷୀରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ବର୍ତ୍ତମାନ ଆସିଛନ୍ତି। ଶ୍ରୀକ୍ଷେତ୍ର ବର୍ତ୍ତମାନ ନିଳିମା ସମ୍ପୂର୍ଣ୍ଣ ରୂପେ ପୋଲିସ ଛାଉଣିରେ ହୋଇଯାଇଛି, ଏବଂ ସମ୍ପୂର୍ଣ୍ଣ ଭାବେ ଆମେ କହିପାରିବା ସମ୍ପୂର୍ଣ୍ଣ ପୋଲିସ ପ୍ରୋଟେକ୍ସନ ଦ୍ୱାରା ଶ୍ରୀକ୍ଷେତ୍ରକୁ ରଖାଯାଇଛି। ଏବଂ ଯଦି ଆପଣ ବ୍ୟାରିକେଟିଂର ବ୍ୟବସ୍ଥା ଦେଖିବେ, ଯାହା ପୁରୀ ଏସ୍ପି ଆମକୁ ନିଳିମା ସୂଚନା ଦେଉଥିଲେ, ପାଖାପାଖି ମରଚିକଟ ଛକଠାରୁ ସମ୍ପୂର୍ଣ୍ଣ ବ୍ୟାରିକେଟିଂର ବ୍ୟବସ୍ଥା କରି ଆମେ ଜଣେ ଭକ୍ତଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଭାବର ଠାକୁର ମହାପ୍ରଭୁ ଦର୍ଶନ କରିପାରିନଥିଲେ ଆର ବର୍ଷ ରଥ ଉପରେ ରଥଯାତ୍ରା ବେଳେ, ଏ ବର୍ଷ ମଧ୍ୟ ସମାନ ସ୍ଥିତି, ମନରେ ଦୁଃଖ ଆଖିରେ ଲୁହ। ବହୁ କ'ଣ କହି ଜୟ ଜଗନ୍ନାଥ, ଏ ମାଟିରେ ଠିଆ ହେଲେ ବି ଜଗନ୍ନାଥ ଦର୍ଶନ ଭିତରୁ ନଛାଇଲେ ସବୁ ଟିଭିରେ ଦର୍ଶନ କରନ୍ତୁ। ଆମେ ସମସ୍ତେ ସରକାରଙ୍କ ନିୟମ ମାନିବା, ଜଗନ୍ନାଥଙ୍କୁ ସମସ୍ତେ ଟିଭିରେ ଆନନ୍ଦିତ ନିଅନ୍ତୁ, ଏ ମାଟି ହିଁ ପବିତ୍ର। ନିଶ୍ଚିତ ମ୍ୟାଡ଼ାମ କ'ଣ କହିବି, ମନରେ ଟିକେ ଦୁଃଖ ଆସୁଛି, ମହାପ୍ରଭୁଙ୍କୁ ଦେଖିପାରୁନାହାନ୍ତି, ବହୁତ ଦୁଃଖ ଅଛି ମନରେ। ସେଥିପାଇଁ ଆଜି ରଥଯାତ୍ରା ପୂର୍ବଦିନ ଆସି ବଡ଼ଦାଣ୍ଡରେ ବୁଲିକି ଯାଉଛୁ, ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ ଦେଶ ବିଶ୍ୱବାସୀରୁ କରୋନା ଶୀଘ୍ର ଦୂରେଇ ଯାଉ। ଭକ୍ତମାନେ ଖୁସି ମନରେ ସବୁ ବର୍ଷ ପରି ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ମହାପ୍ରଭୁ କେତେ ଦିନ ହେଲା ଆଜ୍ଞା ଦେଖିନାହାନ୍ତି, ବହୁତ ଦୁଃଖ ଅଛି, ତଥାପି ବାହାରୁ ଆସି ପତିତମାନଙ୍କୁ ଦେଖିକି ଯେଉଁ ଆମେ ଜଗନ୍ନାଥଙ୍କୁ ବିଶ୍ୱବାସୀଙ୍କୁ ଦୁଃଖଟା ଜଣାଇକି ଯାଉଛୁ। ନିଳିମା, ଇଏ ହେଉଛି ଭକ୍ତର ପ୍ରତିକ୍ରିୟା, ବାହାରୁ ଆସିଛନ୍ତି ପତିତ ପାବନଙ୍କୁ ଟିକେ ଦର୍ଶନ କରି ସାନ୍ନିଧ୍ୟ ନେଇଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି ଆସନ୍ତା ବର୍ଷ କିଭଳି ଭାବରେ କରୋନା ମହାମାରୀ ଟଳିଯିବ ଏବଂ ପୁନର୍ବାର ସ୍ଥିତି ସ୍ୱାଭାବିକ ହେବ, ଭକ୍ତଙ୍କ ସହିତ ମହାପ୍ରଭୁ ରଥଯାତ୍ରା କରିବେ, ଏହା ହିଁ ସମସ୍ତଙ୍କ ନିଳିମା ପ୍ରାର୍ଥନା ରହୁଛି। କେବଳ ଭକ୍ତମାନେ ନୁହଁ, ଆମ ସମସ୍ତଙ୍କର କାମନା କି କେମିତି ସ୍ଥିତି ଯଥାଶୀଘ୍ର ସ୍ୱାଭାବିକ ହେଉ। ଯେମିତି ପୂର୍ବରୁ ଚାଲି ଆସୁଥିଲା ଯେଉଁ ପରମ୍ପରା, ରଥ ଦୌଡ଼ିକୁ ଭକ୍ତମାନେ ଟାଣୁଥିଲେ, ରଥ ଚାଲୁଥିଲା ବଡ଼ଦାଣ୍ଡରେ, ସେ ସୁଯୋଗ ସମସ୍ତଙ୍କୁ ମିଳୁ, ସେହା ହିଁ ଆମେ କେବଳ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିପାରିବା। ଧନ୍ୟବାଦ ଆଲୋକ, ଏଥିଲା ପ୍ରତିନିଧି ଆଲୋକ ଆଶୁତୋଷ। କରୋନା କଟକଣା ଭିତରେ ଶ୍ରୀଜୀଉଙ୍କର ଘୋଷଯାତ୍ରା, ଆପଣମାନେ ମଧ୍ୟ ଘରେ ବସି ମହାପ୍ରଭୁଙ୍କ ଦର୍ଶନ କରନ୍ତୁ। ଅର୍ଗସ୍ ମାଧ୍ୟମରେ ସବୁ ନୀତିକାନ୍ତିର ସିଧା ପ୍ରସାରଣ ସହିତ ଗୋଲ୍ଡ କଏନ୍ ଜିତିବାର ସୁଯୋଗ ମିଳିବ। ଅର୍ଗସ୍ ରଥଯାତ୍ରା କୁଇଜ୍ରେ ଭାଗ ନିଅନ୍ତୁ ଏବଂ ପ୍ରତି ଅଧଘଣ୍ଟାରେ ଜିତନ୍ତୁ ଗୋଲ୍ଡ କଏନ୍। ଏଥିପାଇଁ ଡାଉନଲୋଡ଼ କରନ୍ତୁ ଅର୍ଗସ୍ର ଆପ୍। ମନେ ରଖନ୍ତୁ, କେବଳ ଆପ୍ ଜରିଆରେ ହିଁ ଆପଣ ଏହି କୁଇଜ୍ରେ ଭାଗ ନେଇପାରିବେ। ଅର୍ଗସ୍ରେ ରଥଯାତ୍ରା ଓ ସୁନାବେଶର ସିଧା ପ୍ରସାରଣ ଦେଖନ୍ତୁ। ଆର୍ଗସ୍ ନ୍ୟୁଜ୍ ଆପ୍ରେ ପ୍ରଶ୍ନର ଉତ୍ତର ଦେଇ ପ୍ରତି ଅଧଘଣ୍ଟାରେ ଖିମ୍ଜି ଜୁଏଲର୍ସ ତରଫରୁ ଜିତନ୍ତୁ ସୁନାମୋହର। ତୁରନ୍ତ ଡାଉନଲୋଡ୍ କରନ୍ତୁ ଆର୍ଗସ୍ ନ୍ୟୁଜ୍ ଆପ୍। ସାଢ଼େ 4 କୋଟି ଓଡ଼ିଆଙ୍କ ପ୍ରାଣର ଠାକୁର ପ୍ରଭୁ ଜଗନ୍ନାଥ, ଆମ ଓଡ଼ିଆ ଜାତିର ଅସ୍ମିତା। ଆସନ୍ତାକାଲି ରତ୍ନବେଦି ଛାଡ଼ି ଜନ୍ମବେଦୀକୁ ଯିବେ 3 ଠାକୁର। ତେବେ କାଳିଆ ସାନ୍ତ ପାଇଁ କିଏ ନିର୍ମାଣ କରିଛି ରଥ, ତ କିଏ ରଙ୍ଗ ତୁଳିରେ ଚିତ୍ର ଆଙ୍କିଛି, ଆସନ୍ ଦେଖିବା ଏଭଳି କିଛି ଭକ୍ତଙ୍କ ନିଆରା କାରୁକାର୍ଯ୍ୟକୁ। ସେଇଟା ତ ମୁଁ କହିପାରିବିନି, ମୁଁ କ'ଣ ପୁଣ୍ୟ କରିଥିଲି ମହାପ୍ରଭୁଙ୍କୁ ମୁଁ ଆଙ୍କି ପାରୁଛି, କାରଣ ଯେତେ ବି ଆମେ ଟ୍ରେନିଂ ନେବା ଯାହା ବି ନେବା, କିନ୍ତୁ ତାଙ୍କ ଆଶୀର୍ବାଦ ନହେଲେ ବି ମାନେ ପତ୍ରଟିଏ ବି ହେଲେନି, ସେତିକି ତାଙ୍କ ଆଶୀର୍ବାଦ ଅଛି। ମୁଁ ମାନେ ଏଡ଼ ବଡ଼ ଠାକୁରଙ୍କର ସବୁ ବେଶ ଆଙ୍କି ପାରୁଛି। ବିଶ୍ୱନିୟନ୍ତାଙ୍କ ଘୋଷଯାତ୍ରା, 3 ରଥରେ ବସି ଗୁଣ୍ଡିଚା ମନ୍ଦିରକୁ ଯିବେ ଶ୍ରୀଜୀଉ। ବଡ଼ଦାଣ୍ଡରେ ଗଡ଼ିବ ମହାପ୍ରଭୁଙ୍କ ନନ୍ଦିଘୋଷ, ଦର୍ପଦଳନ ଓ ତାଳଧ୍ୱଜ ରଥ। ତେବେ କରୋନା ମହାମାରୀ ପାଇଁ ଅନେକ କଟକଣା ଥିବାବେଳେ କିଏ ରଙ୍ଗତୁଳି ସାହାଯ୍ୟରେ ମହାପ୍ରଭୁଙ୍କ ଚିତ୍ର ଆଙ୍କିଛି, ତ କିଏ କାଳିଆ ସାନ୍ତ ପାଇଁ ରଥ ନିର୍ମାଣ କରିଛି। ଏ ହେଉଛନ୍ତି ମାର୍କଣ୍ଡେଶ୍ୱର ସାହିର ବିଶ୍ୱରୂପା ପଟ୍ଟନାୟକ। ଅଦରକାରୀ କାଗଜ ଓ ପ୍ରାକୃତିକ ରଙ୍ଗ ବ୍ୟବହାର କରି ମହାପ୍ରଭୁଙ୍କ ଖୁବ୍ ସୁନ୍ଦର ଚିତ୍ର ଅଙ୍କନ କରିଛନ୍ତି।
ତିନି ଠାକୁରଙ୍କ ହାତୀବେଶ ସହ ପଟିଦିଅଙ୍କୁ ଅତି ନିଖୁଣ ଭାବେ ନିଜ ତୁଳିରେ ରଙ୍ଗ ଦେଇ ଜୀବନ୍ତ କରିପାରିଛନ୍ତି। ତେବେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଏହା ସମ୍ଭବ ହୋଇପାରିଥିବା ବେଳେ ଏହି କଳାକୃତିକୁ ଭକ୍ତଙ୍କ ପାଇଁ ଉତ୍ସର୍ଗ କରିଥିବା କହିଛନ୍ତି ବିଶ୍ୱରୂପା। ମୁଁ ସେଇ ପଟ୍ଟଚିତ୍ରରେ ମହାପ୍ରଭୁଙ୍କୁ ଆଡ୍ କରିଛି, ଯେହେତୁ ମାନେ 365 ଦିନ ସମସ୍ତେ ଭାବୁଥିବେ ଯେ ନାଇଁ ଜଗନ୍ନାଥ କେବଳ ଦାରୁ ବ୍ରହ୍ମରେ ପୂଜା ପାଆନ୍ତି, କିନ୍ତୁ ଏଇ ତକ ଦିନ ଏଇଟା ସବୁଠୁ ମାନେ ବଡ଼ କଥା, ସେ ପଟ୍ଟଚିତ୍ରରେ ପୂଜା ପାଆନ୍ତି। ସେଇଟା ତ ମୁଁ କହିପାରିବିନି, ମୁଁ କ'ଣ ପୁଣ୍ୟ କରିଥିଲି ମହାପ୍ରଭୁଙ୍କୁ ମୁଁ ଆଙ୍କି ପାରୁଛି, କାରଣ ଯେତେ ବି ଆମେ ଟ୍ରେନିଂ ନେବା ଯାହା ବି ନେବା, କିନ୍ତୁ ତାଙ୍କ ଆଶୀର୍ବାଦ ନହେଲେ ବି ମାନେ ପତ୍ରଟିଏ ବି ହେଲେନି, ସେତିକି ତାଙ୍କ ଆଶୀର୍ବାଦ ଅଛି। ମୁଁ ମାନେ ଏଡ଼ ବଡ଼ ଠାକୁର ଲକଡାଉନ ସମୟରେ ଘରେ ରହି ମହାପ୍ରଭୁଙ୍କ ବିଭିନ୍ନ ବେଶ ସହ ମୂର୍ତ୍ତି ନିର୍ମାଣ କରିଛନ୍ତି ଶ୍ରୀମନ୍ଦିର ପାଟରା ବିଷୋଇ ସେବାୟତ ବିଷ୍ଣୁ ପାତ୍ର। ପହଣ୍ଡିରେ ସେନାପଟା ଲାଗି ହେଉ ଅବା ସ୍ନାନ ବେଶ, ସବୁଥିରେ ରହିଛି ତାଙ୍କର ନିଖୁଣ କଳାକୃତି, ଆଉ ଏହି କାର୍ଯ୍ୟରେ ତାଙ୍କୁ ସହଯୋଗ କରୁଛନ୍ତି ପରିବାର ସଦସ୍ୟ। ପତ୍ନୀ ଓ ବିଭିନ୍ନ ପାଟବସ୍ତ୍ର ଆଣି ଠାକୁରଙ୍କ ନବଯୌବନ ବେଶ, ସ୍ନାନ ବେଶ, ସେନାପଟା ଲାଗି, ପହଣ୍ଡି ବେଶ, ଅବକାଶ ବେଶ ଆଦି ନିର୍ମାଣ କରିଛନ୍ତି। ବ୍ୟବସାୟ ଉଦ୍ଦେଶ୍ୟରେ ନୁହେଁ, ବରଂ ଭକ୍ତଙ୍କ ଜାଣିବା ପାଇଁ ଏହାକୁ ନିର୍ମାଣ କରିଥିବା ସେ କହିଛନ୍ତି। ଯଦି ବା ଆମର ପେଶା ନୁହଁ, କିନ୍ତୁ ଏଇ ଲକଡାଉନ ପିରିୟଡ଼କୁ ନେଇକରି କମ୍ ମନ ଭିତରେ ହୁଙ୍କି ମାରିଲା। ପ୍ରଥମ ଲକଡାଉନଟାକୁ ମୁଁ କାଟିଦେଲି, ମୁଁ ଚାଲିଗଲା, କୌଣସି ପ୍ରକାର ଟାଇମଟା ପାସ୍ କରିଗଲା, ଧରିଗଲାନି। ସେକେଣ୍ଡଟା ହେଲାକୁ ଗୋଟେ ବଜ୍ର ପଡ଼ିଲା ଭଳିଆ ମୁଣ୍ଡ ପରି ଲାଗିଲା। ମୁଁ କହିଲି କ'ଣ କରିବି, ଆଉ କେତେ ଦିନ ଘରେ ବସି ରହିବି, ଆଉ ଇଏ ମୂର୍ତ୍ତି ଫୁର୍ତ୍ତି ତ ନିଜେ ତିଆରି ତୁରି କରୁ, ତାକୁ ନେଇକି ଚିନ୍ତା କଲି ଗୋଟେ ଯଦି ଭେଷ କରାଯାଆନ୍ତା। ମନ ଭିତରେ ମୋ ପିଲାଟି ଗୋଟେ ବହୁତ ଆଗ୍ରହ ଥିଲା ଯେ ମୁଁ ଏଇଟା କରିବା ପାଇଁ ବହୁତ ଚିନ୍ତାଧାରା କରିଥିଲି ମନ ଭିତରେ। ଏଇ ଚିନ୍ତାଧାରାକୁ ନେଇକରି ମୁଁ କହିଲି ତାହେଲେ କରିଦେବା, ଟିକେ ଦେଖିବା ପ୍ରଭୁଙ୍କର ବରାତ। ଯେତେବେଳେ ମୁଁ ଗୋଟେ ମୂର୍ତ୍ତି ନେଇକି କରିବାକୁ ବସିଛି, ସେ ବି କମସେ କମ 8 ଲାଗିଲା, ତମ ଗୋଟେ ପୁରା ହେଲା ନାହିଁ। ମୁଁ କହିଲି ପ୍ରଭୁ ଇ କି ତମ ବରାଦେ, କାହିଁକି ଏମିତି ଅବସ୍ଥା ହେଉଛି, ମୋଟେ ମୋର ହାତରେ ହେଉନି କାହିଁକି। ପ୍ରଭୁଙ୍କର ଗୋଟେ ଦିନ ଆପଣ ପାଇଁ ମିଛ, ମୋ ପାଇଁ ସତ, କିନ୍ତୁ ପ୍ରଭୁ ମୋତେ ରାତିରେ ସ୍ୱପ୍ନେଇଲେ ତୁ ଚେଷ୍ଟା କର, ହେଇଯିବ। ପ୍ରକୃତ ମୁଁ ରାତି 3 ଉଠିକିରି, ସେଇଦିନ ରାତି 3 ଉଠି ବସିକିରି ଏଠି ମୁଁ ଲାଗିଯାଇଥିଲି। କାଳିଆ ଠାକୁର ପାଇଁ ପଥର ଖୋଦେଇ କରି ନନ୍ଦିଘୋଷ ରଥ ନିର୍ମାଣ କରିଛନ୍ତି ପୁରୀ ପଥୁରିଆ ସାହିର ନିରଞ୍ଜନ ମହାରଣା। ରଥଟି ସମ୍ପୂର୍ଣ୍ଣ ଭାବେ ପଥରରେ ତିଆରି ହୋଇଥିବା ବେଳେ ଏଥିରେ ସାରଥି, ଘୋଡ଼ା ଓ ପାର୍ଶ୍ୱ ଦେବାଦେବୀ ମଧ୍ୟ ରହିଛନ୍ତି। 4 ପରିଶ୍ରମ ପରେ ଏହି ରଥ ନିର୍ମାଣ କରିଛନ୍ତି ନିରଞ୍ଜନ। ରଥର ଉଚ୍ଚତା 12 ଥିବାବେଳେ ଲମ୍ବ ରହିଛି 8। ଆଗାମୀ ଦିନରେ ସେ ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ରଥ ନିର୍ମାଣ କରିବେ ବୋଲି କହିଛନ୍ତି। ରଥ ତିଆରି କରିବାର କାରଣ ଘରେ ତ ବର୍ତ୍ତମାନ ବ୍ୟବସାୟୀ ଯେଉଁ ଆମର ମୂର୍ତ୍ତି କାମ ସେଇଟା କିଛି ବିକ୍ରିବାକି ହେବାର ନାହିଁ, ତେଣୁକି ଆମେ ତ ଯେହେତୁ ଘରେ ବସିଛୁ, କୋଭିଡ୍ ସମୟ ଚାଲିଛି, ଆଉ ରଥଯାତ୍ରା ବି ଲୋକ ବି ଆସିପାରୁନାହାନ୍ତି, ଲୋକଙ୍କୁ ବି ବହୁତ ମାନେ ଦୁଃଖ ପ୍ରକାଶ କରୁଛନ୍ତି। ଯେହେତୁ ଆମେ ସାହି ଭିତରେ ଗୋଟେ ପଥର ମୂର୍ତ୍ତି କାମ ହେଉଛୁ, ଆମର ଗୋଟେ ମନ ଆସିଲା ନାଇଁ ଜଗନ୍ନାଥଙ୍କର ଗୋଟେ ରଥ କରିବା, ହେଲେ କିଛି ନହେଲେ ସାହି ଲୋକ ବି ଦେଖିପାରିବେ ରଥ କାମ ହେଉଛି। ସେହିପରି ଅରୁଆ ଚାଉଳରେ ତିଆରି ହୋଇଛି ମହାପ୍ରଭୁଙ୍କ ନନ୍ଦିଘୋଷ ରଥ। ଅତି ସୁନ୍ଦର ଭାବରେ 16 ଚକ, ସାରଥି, ଘୋଡ଼ା, ପୋଟଳ, ପାରାଭାଡ଼ି, ଓଲଟଶୁଆ, ବାନା ଆଦି ତିଆରି ହୋଇଛି, ଆଉ ରଥରେ ବିରାଜମାନ କରିଛନ୍ତି ଜଗତର ନାଥ ଜଗନ୍ନାଥ। 15 ପରିଶ୍ରମ ପରେ ଏହି ରଥକୁ ନିର୍ମାଣ କରିଛନ୍ତି ଯୋଗେନ୍ଦ୍ର ନାୟକ। ରଥ ନିର୍ମାଣରେ ତାଙ୍କୁ ସହଯୋଗ କରିଛନ୍ତି ପରିବାର ସଦସ୍ୟ। ମହାପ୍ରଭୁଙ୍କ କାମ କରି ବେଶ ଆନନ୍ଦିତ ଥିବା ଯୋଗେନ୍ଦ୍ର କହିଛନ୍ତି। ଚାଉଳ ନନ୍ଦିଘୋଷ ରଥ ତିଆରି କରିଛି, 250 ଗ୍ରାମ ଚାଉଳ ନାଗିଛି, ଅଠା ନାଗିଛି, ଆଉ ପେପର ନାଗିଛି, ଆଉ ଚାଉଳ ନାଗିଛି, ଅଧା ଚାଉଳ 15 ନାଗିଲା। ପିଲାମାନେ ବି ମୋତେ ସହଯୋଗ କରୁଛନ୍ତି କାମରେ। କୁନି ହାତରେ ତିଆରି ହୋଇଛି କୁନି ନନ୍ଦିଘୋଷ। 16 କାଳିଆ ପାଇଁ ରଥ ନିର୍ମାଣ କରିଛନ୍ତି ପୁରୀର 7 ଛାତ୍ର ଶୁଭମ ଗାଙ୍ଗୁଲି। କରୋନା କଟକଣା ପାଇଁ ଚଳିତ ବର୍ଷ ବିନା ଭକ୍ତରେ ହେବ ରଥଯାତ୍ରା, ହେଲେ ରଥ ଟାଣିବାକୁ ମନ ହେବାରୁ ଘରେ ବସି କାଳିଆ ପାଇଁ ରଥ ପ୍ରସ୍ତୁତ କରିଛନ୍ତି ଶୁଭମ। ଏହି ରଥ ନିର୍ମାଣ ପାଇଁ ତାଙ୍କୁ ଲାଗିଥିଲା 38। ଏଥିପାଇଁ ୟୁଟ୍ୟୁବରୁ ପ୍ରେରଣା ପାଇଥିବା ବେଳେ ଆଗାମୀ ଦିନରେ ତାଳଧ୍ୱଜ ଓ ଦେବଦଳନ ରଥ ମଧ୍ୟ ତିଆରି କରିବେ ବୋଲି କହିଛନ୍ତି ଶୁଭମ।
ମୁଁ ସଦାବେଳେ ରଥ ତିଆରି ହେଲା ବେଳେ ମୁଁ ମୋ ବଡ଼ ବାପାଙ୍କ ସହିତ ଯାଇକି ରଥକଳାରୁ ଆଇଡ଼ିଆସ୍ ଗୁଡ଼ା ନିଏ, କେମିତି କ'ଣ ତିଆରି ହେଉଛି। ତାପରେ ୟୁଟ୍ୟୁବରୁ ସୋଲୋ କାଟିବା କେମିତି ହୁଏ ତାର ଆଇଡ଼ିଆ ନେଇକି ମୁଁ ତିଆରିଛି। ଏଥିରେ ସୋଲୋ, କାର୍ଡ଼ବୋର୍ଡ଼ ଆଉ ବହୁତ ପ୍ରକାର କଲର୍ସ ଆଉ କପଡ଼ା ଫପଡ଼ା ସବୁ ଲଗେଇକି ତିଆରିଛି। ମୁଁ ଏଇଟା ଯେବେ ଅକ୍ଷି ତୃତୀୟ ହେଇଥିଲା ତା ଅଳ୍ପ ସମୟ ଆଗରୁ ମୁଁ ତିଆରି ଆଇଡ଼ିଆ ନେଇକି ତିଆରି ଆରମ୍ଭ କରିଥିଲି, ଆଉ ଏଇଟା ତିଆରିକୁ 38 ଦିନ ଲାଗିଥିଲା। ଦୃଢ଼ ଇଚ୍ଛା ଶକ୍ତି ଓ ମହାପ୍ରଭୁଙ୍କ ପ୍ରତି ଥିବା ଭକ୍ତିଭାବ ଯୋଗୁଁ ଏହି ନିଆରା ପ୍ରୟାସ ସମ୍ଭବ ହୋଇପାରିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। আচ্ছা, পরবর্তী খবর কু রাতে লাইভ ভিডিও ও দিনের ঘর ভিতর মৃতদেহ উদ্ধার। এভাবে হৃদয় বিদারক ঘটনা দেখা মিছে কেন্দুঝর আনন্দপুর অঞ্চলের মৃতক জনক হচ্ছেন আনন্দপুর ব্লকরে চতুর্থ শ্রেণী কর্মচারী ভাবে কার্যরত পপু সাহানি। পপু অনেক সময় নিশাসক্ত অবস্থায় আত্মহত্যা উদ্যম করলে। পপু ফেসবুকরে লাইভ আসা সহ নিজ হাতক কাটি দিয়ে এখন দেখি জনে সাংগ পপু ঘর আসলে। পপু রুম ভিতর পটু লক থাকার সাংগ জনক স্থানীয় লোক সহায়তায় পুলিশকে খবর দিয়ে ঘটনাস্থলে ପୋଲିସ ପହଞ୍ଚିବା ସହିତ ଅତିରିକ୍ତ ତହସିଲଦାର ମଧ୍ୟ ପହଞ୍ଚିଥିଲେ। ସମସ୍ତଙ୍କ ଉପସ୍ଥିତିରେ ପପୁଙ୍କ ମୃତଦେହ ଝୁଲନ୍ତ ଅବସ୍ଥାରେ ଘର ଭିତରୁ ଉଦ୍ଧାର ହୋଇଥିଲା। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି, କେହି ଏହା ପ୍ରେମଜନିତ ମୃତ୍ୟୁ ହୋଇଥାଇପାରେ ବୋଲି ଚର୍ଚ୍ଚା କରୁଥିବା ବେଳେ ପୋଲିସର ତଦନ୍ତ ପରେ ସତ ସାମ୍ନାକୁ ଆସିପାରିବ ବୋଲି ଆଶା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସାହୁ। ସତ୍ୟଜିତ, ଯେଉଁ ପପୁ ସାହାଣୀ ଯେ ମୃତକ ରହିଛନ୍ତି, କିଛି ଜଣାପଡ଼ିଲାଣି କି ତାଙ୍କ ମୃତ୍ୟୁ ପଛର କାରଣ କ'ଣ, ଏବଂ ଫେସବୁକ୍ରେ ଲାଇଭ୍ ଆସିବା ତାପରେ ଆତ୍ମହତ୍ୟା କରିବା, କ'ଣ ଘଟଣାକ୍ରମ କ'ଣ ରହିଛି? ଦେଖ ନୀଳିମା, ଯୋଉ ଶୁକ୍ରବାର ଦିନ ବିଳମ୍ବିତ ରାତ୍ରିରେ ଯୋଉ ପପୁ ସାହାଣୀ ଯିଏକି ଏକ ଧାରୁଆ ଅସ୍ତ୍ର ସାହାଯ୍ୟ ଧରି ଫେସବୁକ୍ରେ ଲାଇଭ୍ ଆସିଥିଲେ, ଏବଂ ତା କିଛି ସମୟ ପୂର୍ବରୁ ସେ ନିଜ ନିଶାସକ୍ତ ଅବସ୍ଥାରେ ନିଜ ମାଆକୁ ବାଡ଼ାବାଡ଼ି କରିଥିଲେ, ଯାହାଫଳରେ ଘରକୁ ଆତ୍ମା ନେବା ପାଇଁ ପଳେଇଥିଲେ। ତା ପରବର୍ତ୍ତୀ ସମୟରେ ପରେ ପରେ ସେ କଣ କରିଥିଲେ ନା, ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ଫେସବୁକ୍ ଲାଇଭ୍ରେ ଆସି ଧାରୁଆ ଅସ୍ତ୍ର ସାହାଯ୍ୟରେ ତାଙ୍କ ହାତକୁ କାଟି ଦେଇଥିଲେ। କାଟିଦେଲା ପରେ ବହୁତ ସମୟ ଧରି ଲାଇଭ୍ ଭିଡ଼ିଓରେ ରହିଥିଲେ। ତାପରେ ଗତକାଲି ସକାଳୁ ଦିନ ପ୍ରାୟ ପାଖାପାଖି ସକାଳ 10 ସମୟରେ ତାଙ୍କ ଘର ଲକ୍ ଥିଲା, ଏବଂ କିଛି ବନ୍ଧୁ ସୋସିଆଲ ମିଡିଆର କିଛି ବନ୍ଧୁ ଏଇ ଭିଡ଼ିଓକୁ ଦେଖିକି ସନ୍ଦେହ କରିଥିଲେ ଏବଂ ତାଙ୍କ ଘର ପାଖରେ ଆସି ପହଞ୍ଚିଥିଲେ। ଆଉ ତାପରେ ଘର ଭିତରୁ ଲକ୍ ଥିବା ଜାଣିବା ପରେ ସେମାନେ ଘରର କବାଟ ଭାଙ୍ଗି, ଇଏ ତ ଥିଲା ଘଟଣାକ୍ରମ ଯାହା ଆମ ପାଖରେ ଖବର ରହିଛି, କିନ୍ତୁ କ'ଣ ପାଇଁ ଆତ୍ମହତ୍ୟା କଲେ? ଏବଂ ଫେସବୁକ୍ ଲାଇଭ୍ ଯେତେବେଳେ ଆସିଲେ ସେ କ'ଣ କହୁଥିଲେ, କିଛି ରହିଛି କି ସୂଚନା ଆପଣଙ୍କ ପାଖରେ? ସେ ମାନେ କ'ଣ ପାଇଁ ଆତ୍ମହତ୍ୟା କରିବା କଥା କହିଛନ୍ତି, ହାତ କାହିଁକି କାଟିଦେଲେ? ନିଶ୍ଚିତ ଭାବରେ କିଛି ତ କିଛି ତ କ୍ଲୁ ରହିଥିବ। ବିଭିନ୍ନ ସମୟରେ କାଲି ପରି ନୁହେଁ, ଗତକାଲି ଘଟଣା ନୁହେଁ, ବିଭିନ୍ନ ସମୟରେ ପୂର୍ବରୁ ମଧ୍ୟ ସେ ନିଶାସକ୍ତ ଅବସ୍ଥାରେ ଏମିତି ଅନେକ ଥର ଆତ୍ମହତ୍ୟା ଉଦ୍ୟମ କରିଥିବା ଯାହା ଜଣାପଡ଼ୁଛି, କିନ୍ତୁ ଗତକାଲି ଏଭଳି ଫେସବୁକ୍ରେ ଲାଇଭ୍ ଆସିବା ପରେ ସେ ଆତ୍ମହତ୍ୟା କରିଛନ୍ତି, ହେଉଛନ୍ତି ପପୁ ସାହାଣୀ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି, ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇଯିବ ଏଭଳି କାମ କରିବା ପଛର କାରଣ କ'ଣ। ଧନ୍ୟବାଦ ସତ୍ୟଜିତ, ରିଟର୍ଣ୍ଣ ପ୍ରତିନିଧି ସତ୍ୟଜିତ ସାହୁ। ମହାପ୍ରଭୁଙ୍କ ଏକ ଭଜନକୁ ଉନ୍ମୋଚନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭଜନଟିକୁ ବିଜେପି ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର ଓ ଗାୟକ କୈଳାସ ଖେର ଗାଇଛନ୍ତି। ଉନ୍ମୋଚନ କାର୍ଯ୍ୟକ୍ରମରେ ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଉପସ୍ଥିତ ରହିଥିଲେ। ଏହା ସହିତ ଭିଡ଼ିଓ କନ୍ଫରେନ୍ସରେ ଜରିଆରେ ଯୋଡ଼ି ହୋଇଥିଲେ ଗାୟକ କୈଳାସ ଖେର। ରଥଯାତ୍ରା ପୂର୍ବରୁ ଏହି ଭିଡ଼ିଓ ରିଲିଜ୍ ଲୋକଙ୍କୁ ବେଶ୍ ପସନ୍ଦ ଆସିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହିତ ସମ୍ବିତ ପାତ୍ରଙ୍କ ଭଳି ଏହି ଉଦ୍ୟମ ଅନ୍ୟମାନେ କରନ୍ତୁ ବୋଲି କହିଛନ୍ତି। ସେପଟେ ପୁରୀ ନଯାଇ ଘରେ ରହି ମା ବାହୁଙ୍କ ଭଜନ ଗାଇବାକୁ ଅନୁରୋଧ କରିଛନ୍ତି ବିଜେପି ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର। ଏହା ସହିତ ମହାମାରୀରୁ ସମସ୍ତଙ୍କୁ ରକ୍ଷା କରିବାକୁ ସେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଆଦରଣୀୟ ସମ୍ବିତ ଭାଇ ଆଉ ଭାରତର ସୁନାମ ଧନ୍ୟ ଗାୟକ, ଭକ୍ତି ସଙ୍ଗୀତର ଜଣେ ପ୍ରଚଣ୍ଡ ଅନୁଯାୟୀ କୈଳାସ ଖେରଙ୍କର ଦ୍ୱାରା ରଥଯାତ୍ରା ପୂର୍ବ ଦିନ ରଥ କାଲି ହେବ, ମହାପ୍ରଭୁଙ୍କର ଏ ପବିତ୍ର ଯାତ୍ରା କାଲିଠୁ ଆରମ୍ଭ ହେବ, ତାର ପୂର୍ବ ଦିନ ଏଭଳିଆ ଏକ ଭଜନ, ଏଭଳିଆ ଏକ ସମର୍ପଣ ସଙ୍ଗୀତ ଗୀତ ସମ୍ବିତ ବାବୁ ଆଉ କୈଳାସ ଖେରେ ମିଶିକି ଯେଉଁ ଗୋଟେ ଅଭିନବ ଉପାୟରେ କରୋନାର ବିକଟ ସ୍ଥିତି ବେଳେ
दि वर्ष है महाप्रभुंकर रथयात्रा विश्व हो पुरी रे केवल हो बहुत कटकणा भितर करने पड़ी स्वास्थ्य आह्वान को देखिकी कोविड आह्वान को देखिकी महाप्रभुंकर बोधे से ही इच्छा किंतु आज आधुनिक समय भगवान को प्रशंसा करिबा समर्पण दबा तांकु भक्ति प्रकाश करिबार टेक्नोलॉजी माध्यम रे नुआ नुआ उपाय बंधु मान अवलंबन करुछंती पुरी रो आमर संबित भाई ये कार्यक्रम को संयोजना करके निजे से जने जगन्नाथ प्रबल ओडिया भाव बड़ अनुरक्ति अच्छी समर्पण अच्छी आज सी जो एक अभिनव प्रयास कले कम से कम महाप्रभु को आम आउ रथ रे तो पुरी जा पहुँचवा संभव हो किंतु तार विकल्प रे ए प्रकार अभिनव इनोवेटिव इनिशिएटिव निश्चित भाव भक्त मान मन भितर आहुरी आस्था तैयारी हे ये गोटे भल उद्यम हो समय बुलेटिन को रखा नमस्कार।